ଏମିତି ବି ମୃତ୍ୟୁ ଆସେ। ଘର ଅଗଣାରେ ଖେଳୁଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ଜଣେ 5 ବର୍ଷ ନାବାଳକର ମୃତ୍ୟୁ ଘଟିଛି। ଏମିତି ଦଣ୍ଡ ଭଗବାନ କାହାକୁ ନ ଦିଅନ୍ତୁ। କିଛି କ୍ଷଣ ଭିତରେ ପୁରା ସଂସାର ଉଜୁଡ଼ିଗଲା। 3 ବର୍ଷ ପୂର୍ବରୁ ପାଗଳା କୁକୁର କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାରର ଏକମାତ୍ର ପୁଅ ବି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି। ଏବେ ଅସହାୟ ହୋଇ ପଡ଼ିଛନ୍ତି ସ୍ତ୍ରୀ। ଏତେ ବଡ଼ ଦୁନିଆରେ ଏକା ହୋଇଯିବା ସହ ପୁଅ ଏବଂ ସ୍ୱାମୀଙ୍କୁ ଝୁରି ଝୁରି ଭଙ୍ଗା କୁଡ଼ିଆରେ ବସି ଲୁହ ଗଡ଼ାଉଛନ୍ତି। ସୂଚନା ଅନୁଯାୟୀ ଗତ ଶନିବାର ଡିଗିରିପାହି ଗ୍ରାମର ସ୍ୱର୍ଗତ ଗଣେଶ ମାଝୀଙ୍କ 5 ବର୍ଷର ପୁଅ ସୁରେନ୍ଦ୍ର ଘର ଆଗରେ କାଚଗୋଟି ଖେଳୁଥିଲେ। କାଚଗୋଟିଟି ଏକ ଗାତ ଭିତରେ ପଶିଯିବାରୁ ପିଲାଟି ଗାତ ଭିତରେ ହାତ ପୂରାଇ କାଚଗୋଟି ବାହାର କରୁଥିଲା। ଏତିକିବେଳେ ଗାତ ଭିତରେ ଲୁଚିଥିବା ଏକ ବିଷାକ୍ତ ସାପ ତାର ହାତ ଆଙ୍ଗୁଳିକୁ କାମୁଡ଼ି ଦେଇଥିଲା। ଛୋଟ ପିଲାଟି ସଙ୍ଗେ ସଙ୍ଗେ ତାର ମାଆଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ତାଙ୍କ ମା ଛୋଟ ପିଲାର କଥାକୁ ବିଶ୍ୱାସ କରିନଥିଲେ। ଏହାର କିଛି ସମୟ ପରେ ନାବାଳକଙ୍କ ଶରୀର ନୀଳ ପଡ଼ିଯିବା ସହ ଯନ୍ତ୍ରଣା ହେବାରୁ ସେ କାନ୍ଦିବାକୁ ଲାଗିଲା। ପରେ ଗାଁ ଲୋକ ପହଞ୍ଚି ଗାତ ଖୋଳି ସାପଟିକୁ ବାହାର କରିଥିଲେ। ପିଲାଟି ରାସ୍ତାରେ ଆଲି ଖେଳୁଥିଲା, କାଚ ଆଲି। ତ ସେ ଖେଳୁଥିବା ସମୟରେ ତାର ଆଲି ଗୋଟେଟି ରାସ୍ତା କଡ଼କୁ ଗଡ଼ି ହେଇଛି, ସେଠି ଗୋଟେ ଗାତ ଥିଲା। ସେ ଗାତରେ ଆଲିଟା ପଶିଯିବା ସମୟରେ ପିଲାଟି ହାତ ଆଙ୍ଗୁଳି ପୁରୁଛି, ଆଙ୍ଗୁଳି ପୁରିଲା ସମୟରେ ସେଠି ତମ୍ପ ସାପ ଥିଲା, ସେ ପିଲାଟିକୁ କାମୁଡ଼ି ଦେଇଛି। ପିଲାଟି ଯଦି ଛ ସେତେବେଳେ କିଛି ଏତେ ଜାଣିପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଛି, ଜାଣିପାରି ତା ମାଆକୁ କହିଛି। ତା ମାଆଟି ଭାବିଛି ବୋଧେ କେଉଁଠି କାଟିପାଟିରେ କ'ଣ ଲାଗିଲା, ସେଥିପାଇଁ ସେ ଏତେ କେୟାର ଦେଇନାହାନ୍ତି। ଯାହା ବି ହେଉ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଣିସାରିଲା ପରେ ସେ ତାଙ୍କୁ ହସ୍ପିଟାଲ ନେବା ସମୟରେ ରାସ୍ତାରେ ଯେ ବସ୍ତା ହସ୍ପିଟାଲ ନେବା ସମୟରେ ରାସ୍ତାରେ ସେ ପିଲାଟି ଡେଥ୍ କରିଗଲା। ଆଉ ଆଜକୁ 2 ବର୍ଷ ପୂର୍ବରୁ ତାର 2021 ତା ବାପାଟି ମଧ୍ୟ କୁକୁର କାମୁଡ଼ାରେ ଚିକିତ୍ସା ହେଉଥିବା ସମୟରେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁବରଣ କରେ। ଆଉ ବିଡ଼ମ୍ବର ବିଷୟ, ସେ ପିଲାଟି ମୁହଁକୁ ଚାହିଁ ତା ମାଆ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲା, କିନ୍ତୁ ଗତ ଶନିବାର ଦିନ ତାର ପିଲାଟି ମାନେ ଡେଥ୍ କରିଗଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଜରିଆରେ ସରକାରଙ୍କର ଦାବି ଉପସ୍ଥାପନ କରିବି, ସେ ଗରିବ ସାହେବ ମାଆଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ଆପାତ ଉପକୃତ ହୋଇପାରିବା। ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିବା ପରେ ଅବସ୍ଥା ଗୁରୁତର ହେବାରୁ ନାବାଳକଙ୍କ ମାଆ ଗ୍ରାମବାସୀଙ୍କ ସହାୟତାରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀ ଏବଂ ପୁଅ ଦୁହେଁ ଚାଲିଗଲେ, ସେଥିପାଇଁ କ୍ଷତିପୂରଣ ଦେବାକୁ ସରପଞ୍ଚ ଦାବି କରିଛନ୍ତି। ଦାବି ରହୁଛି ସରକାର ପାଖରେ, ଯଦି ସରକାରଙ୍କ ସହାୟତା ପାଇପାରିଥାନ୍ତେ, ମାନେ ଟିକେ ଉପକାର ପାଇପାରିଥାନ୍ତେ, ସେଇଟା ଆମେ ଗାଁ ତରଫରୁ ଆମେ ଦାବି କରୁଛୁ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉଭୟ ବାପା ଏବଂ ଏକମାତ୍ର ପୁଅର ମୃତ୍ୟୁ ପରେ ଘରେ ଏକୁଟିଆ ମା ଜଣକ ଅସହାୟ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ, ସେଇ ଭଙ୍ଗା ଘରେ ବସି ଲୁହ ଗଡ଼ାଉଛନ୍ତି। ତେଣୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।